नमस्कार जय जगन्नाथ आशा करुँच आपने बहुत भल थे मुझे बहुत भल अच्छी आज चलते गोटे नुआ ब्लॉग देखा नुआ ब्लॉग रे सुदशा व्रत आज आपण जी माने स्त्री लोक समस्तकर आज माने गोटे सुदशा व्रत करुँच किए केमी करूना प्राय लोग सुदशा व्रत कर चलते सुदशा व्रत सब कौन कौन कर ना आपण मानक देखा चलते भिडियोटी भल लगे लाइक शेयर सब्सक्राइब करदे आपण मैंने चलते देखा कौन कौन कर देखु बर्तमान फल ये सब खटुली बसई ये फल मूल सब सजे नहीं फूल और दीप गोटे लगे आठी आंब डाल पत्र सेठी अच्छी सब रेडी कर देछि झुटी भी पकई नहीं झुटी पकई नहीं हेल्ले एमती सीसा दे देचे एकुटिया लोक सीसा दे देछि फूल फूल काटी ना देखो खाली सीसा देछि लक्ष्मी फल काटी एमती सीसा दे देछि ये बसापी सब सामग्री रेडी कर चलते आपर कौन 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 हो आपण को ब्लॉग माध्यम देखिए ये बर्तमान ठाकुर पूजा करने भी सब कम रेडी कर देगी चलते या पर कौन कौन हो आपण मानक देखा आपण फालतू मोबाइल नहीं 5,000 मगी मस्त मोबाइल
ତୋର ଗୋଟେ ଦେଖିପାରିବୁନି ନା ସିଏ ପଇସା ହେଲାଣି ଏଇ ଟାଇମ୍ରେ କ'ଣ ଆସେ ଓଡ଼ିଆ ପିଟୁନି ନଡ଼ିଆ ପୁର ବନେଇ ସାରିଛି ପୁର ବନେଇ ସାରିଛି ଏଠି ଏପଟେ ପାଣି ବସେଇ ଦେଇଛି ମାନେ ମଣ୍ଡା କରିକି ଏଇଟାରେ ବସେଇବି 2 ଚାମଚ ବର୍ତ୍ତମାନ ଖୋଳି ଜନ୍ତୁଛି ପାଣି ଫୁଟି ଆଇଲାଣି ବର୍ତ୍ତମାନ ଖୋଳି ଜନ୍ତି ନେବା କିଛି ତା ଦେହରେ ପାଣି କାଢ଼ି ନେବା କାହିଁକିନା ଯଦି ଅଧିକ ପାଣି ହୁଏ ତାହେଲେ ଖୋଳି ଜନ୍ତିଲା ବେଳେ ଅସୁବିଧା ହେବ ସେଥିପାଇଁ ଅଳ୍ପ ପାଣି କାଢ଼ି ନେବା ପାଣିଟି ଫୁଟି ଆଇଲାଣି ଏବେ ଖଳିଟାକୁ ଜନ୍ତି ନେବା ବର୍ତ୍ତମାନ ଦେଖନ୍ତୁ ଖଳିଟା ରେଡ଼ି ହେବା ପାଇଁ ଯାଉଛି ଦେଇଦେବା ଦେଖନ୍ତୁ ଖଳିଟି ହେଇଯାଇଛି ପୁରା ଖଳିଟା ସିଝିଗଲା ତାକୁ ଓହ୍ଲେଇ ନେବା ଅଣ୍ଡା ପିଠା ଏପଟେ ପାଣି ବସି ଦେଇଛି ପାଣି ଗରମ ହେଇଗଲାଣି ଗୋଟେ ଗୋଟେ ଛୋଟ ଛୋଟ ଏର ଭଳିଆ କରିଦେଇକି ୟା ଦେହରେ କରିଦେବି ଆଉ ଜାଗା କାହିଁକି ମାଡ଼ କରିବା ଏଇ ଗୋଟେ ଜାଗାରେ ହେଇଯିବ ହାତ ବି ଗରମ ତରତର ହେଉଛି ଏଠି ପୁର ବନେଇ ସାରିଛି ଆଉ ବର୍ତ୍ତମାନ ଏଇଠି ମୁଁ ଖଳି ଜନ୍ତିବା ପାଇଁ ଏଠି 3 ଚାମଚ ପାଣି ଦେଇନାହିଁ जय जगन्नाथ
କମଳା ଫାଷ୍ଟ କମଳା। କୋଉଠି ଲେଖା ହେଇଛି ନବମଠୁ ଛେନାପଣା କଦଳୀ ଏଇ 10 ଗୋଟି ନଡ଼ା ଦେଇ ଆଗରେ ଥୋଇବ କର୍ପୂର ଗୁଣ ଦେଇ କାଢ଼ିଲ ଏଠୁ ସ୍ମରଣ କର ଲକ୍ଷ୍ମୀ 10 ଗଣ୍ଠି ଧରିବ ପ୍ରଥମ ଗଣ୍ଠି ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ ଦ୍ୱିତୀୟ ଗଣ୍ଠିର ନାମ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ ଦ୍ୱିତୀୟ ଗଣ୍ଠିର ନାମ ହେଲା କମିଳିନୀ ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା ଶ୍ରୀ ହରିହର ପ୍ରିୟା ଚତୁର୍ଥ ନାମ ଅଟେ ପଦ୍ମାଳୟା ଅଟେ ପଦ୍ମାଳୟା ପଞ୍ଚମ ଗଣ୍ଠିର ନାମ ଅଟୋଇ କମଳା ପଞ୍ଚମ ଗଣ୍ଠିର ନାମ ଅଟୋଇ କମଳା ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ ଏଇ 10 ଗୋଟି ନାମ ଧରି ବ୍ରତ ଯେ ବାନ୍ଧିବ ଲକ୍ଷ୍ମୀ ନାରାୟଣ ବୋଲି ସମରଣ କରିବ